କେନ୍ଦୁଝର ଭଳି ଏକ ପଛୁଆ ଜିଲ୍ଲାରେ ଏଭଳି ଏକ ଅର୍ଦ୍ଧାହାର ଅନାହାର ସମସ୍ୟା ଦୀର୍ଘଦିନ ଧରି ଲାଗି ରହିବା ସହ ଚାରିଜଣ ଅନାଥ ଶିଶୁ ଭୋକରେ ଆଉଟୁ ପାଉଟୁ ହେବା ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନଜରକୁ କେମିତି ଆସିଲା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଜାଣିପାରିଲେ ନାହିଁ, ତାହା ବଡ଼ ମୂଳ ପ୍ରଶ୍ନ। ନମସ୍କାର, ପିପୁଲ୍ସ ଭଏସ୍କୁ ସ୍ୱାଗତ। ବନ୍ଧୁଗଣ, ଦୀର୍ଘଦିନ ବ୍ୟବଧାନ ମଧ୍ୟରେ ମୁଁ ପୁନର୍ବାର ଆଉ ଏକ ଏଡ଼ିଟୋରିଆଲ ମ୍ୟାଟରକୁ ନେଇ ସମ୍ୟକ ସୂଚନା ଦେବା ପାଇଁ ମନସ୍ଥ କଲି। ଆଜିର ସମ୍ପାଦକୀୟ ବାର୍ତ୍ତା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ। ତେବେ ଅନାହାର ଅର୍ଦ୍ଧାହାର ଏଭଳି ଏକ ସେଣ୍ଟେନ୍ସ ବା ଏଭଳି ଏକ ବାକ୍ୟ ଅଳ୍ପେ ବହୁତେ ସମସ୍ତେ ଏ ବାବଦରେ ଅବଗତ ନିଶ୍ଚିତ ଭାବରେ ରହିଥିବେ ଏବଂ ଏଇ ଅନାହାର ଅର୍ଦ୍ଧାହାର ସମସ୍ୟା କିଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥାଏ ଏବଂ ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ତୁମ୍ବି ତୋଫାନ ହୋଇଥାଏ, ସେ ସମ୍ପର୍କରେ ଏକ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ସମ୍ପାଦକୀୟ ଶିରୋନାମାଟି ହେଲା ସାମ୍ପ୍ରତିକ ସମାଜ ଓ ଅନାହାର ସମସ୍ୟା ସମ୍ପର୍କରେ ଏକ ପର୍ଯ୍ୟାଲୋଚନା। ଏ ଘଟଣାଟି ରାଜ୍ୟର ପଛୁଆ ଅଞ୍ଚଳ ଭାବେ ପରିଚିତ କେନ୍ଦୁଝର ଜିଲ୍ଲାରେ ଘଟିଥିବା ଏକ ଅନାହାର ସମସ୍ୟା ଘଟଣାକୁ ନେଇ ଆଜିର ସମ୍ପାଦକୀୟ ବାର୍ତ୍ତାରେ ମୁଁ ଆପଣଙ୍କୁ କିଛି ତଥ୍ୟ ପ୍ରଦାନ କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପଣସଡିହା ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଚାରିଜଣ ଶିଶୁ ଅନାଥ ଶିଶୁ ଦୀର୍ଘଦିନ ଭୋକ ବିକଳରେ ଆଉଟୁ ପାଉଟୁ ହେଉଥିବା ଘଟଣା ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଘଟଣାରେ ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ପ୍ରତ୍ୟେକ ସାମାଜିକ ଗଣମାଧ୍ୟମରେ କୁହନ୍ତୁ, ଏହାର ଚର୍ଚ୍ଚା ଜୋର ଧରିଥିଲା। ଦୀର୍ଘଦିନ ଆଉଟୁ ପାଉଟୁ ହୋଇଥିବା ଭୋକ ବିକଳରେ ଆଉଟୁ ପାଉଟୁ ହୋଇଥିବା ଘଟଣାରେ ମଧ୍ୟ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ତେବେ ସଂଘୀୟ ବ୍ୟବସ୍ଥା ମଧ୍ୟରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ତଥାକଥିତ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବା ସହ ଏ ସମ୍ପର୍କରେ ଇମିଡ଼ିଏଟ୍ ଗୋଟେ ରିମେଡ଼ିଜ୍ ବାହାର କରିବା ପାଇଁ ଆମର ଏଇ ପିପୁଲ୍ସ ଭଏସ୍ ଡିଜିଟାଲ ମିଡ଼ିଆ ତରଫରୁ ମଧ୍ୟ ପ୍ରୟାସ କରାଯାଇଥିଲା ଏବଂ ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଘଟଣାକୁ ନେଇ ପ୍ରଶାସନ ଯେତିକି ପଦକ୍ଷେପ ନେବା କଥା କୌଣସି ପଦକ୍ଷେପ ଗ୍ରହଣ ନ କରିବା ଘଟଣା ବିଭାଗୀୟ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ଓ କାର୍ଯ୍ୟଦକ୍ଷତା ପ୍ରତି ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରତ୍ନଗର୍ଭା କେନ୍ଦୁଝର ଭଳି ଜିଲ୍ଲାରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପ୍ରତି ମଧ୍ୟ ନିଶ୍ଚିତ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦିଗରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଯେଉଁ ରହିଛି ଜିଲ୍ଲା ସ୍ତରରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ତେବେ ଶିଶୁମାନଙ୍କର ଅଧିକାର ସୁରକ୍ଷା ଏବଂ ସାମ୍ବିଧାନିକ ପ୍ରତିକାର ବ୍ୟବସ୍ଥା ଗ୍ରହଣ ନେଇ people's voice digital media platform ପକ୍ଷରୁ ରାଜ୍ୟ ଶିଶୁ ଅଧିକାର କମିଶନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ରାଜ୍ୟ ଶିଶୁ ସୁରକ୍ଷା ୟୁନିଟ୍ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ବିଭାଗୀୟ ଅଧିକାରୀମାନେ ଯେଉଁମାନେ କି ସୋସିଆଲ ସିକ୍ୟୁରିଟି, ଫୁଡ଼ ସିକ୍ୟୁରିଟି ଉପରେ କାର୍ଯ୍ୟରତ, ତାଙ୍କ ତରଫରୁ ଏ ଘଟଣା ନଜରକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ଆମ ପାଖକୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କାରଣ ଆମେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଏକ ମାନବାଧିକାର ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥିବା ଏକ ୱାଚ୍ ଡଗ୍ ସଂସ୍ଥା ଭଳି କାମ କରୁଛି। ତେଣୁ ଆମ କହିବା କଥା, ଆମେ ଟ୍ୱିଟର ହ୍ୟାଣ୍ଡେଲରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପ୍ରଶାସନ ବିଫଳ ହେବା ପରେ ଜାତୀୟ ଶିଶୁ ଅଧିକାର କମିଶନରେ ଏକ ମାମଲା ଦାୟର କରାଗଲା। ମାମଲା ଦାୟର ପରେ ରାଜ୍ୟ ଶିଶୁ ଅଧିକାର କମିଶନ ତାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବି ତୁରନ୍ତ ତା ଉପରେ ଏକ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ କେନ୍ଦୁଝର ଏବଂ ଶିଶୁ ସୁରକ୍ଷା ୟୁନିଟ୍ କେନ୍ଦୁଝର। ସବିଶେଷ ରିପୋର୍ଟ ଦାଖଲ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଗରିବ ପରିବାର, ତାଙ୍କର ଯେଉଁ 4 ଜଣ ଶିଶୁ, ଅନାଥ ଶିଶୁ, ତାଙ୍କର ବାପା ମା ଇହଧାମ ତ୍ୟାଗ କରିଛନ୍ତି, ସାହି ପଡ଼ିଶା ଖାଇବାକୁ ଦେଲେ ଖାଉଛନ୍ତି, ନଚେତ୍ ଏକ କୋଠରୀ ଭିତରେ ସେମିତି ଦିନ ତମାମ ଅନାହାର ଅର୍ଦ୍ଧାହାର ମଧ୍ୟରେ ଜୀବନ ବିତାଉଛନ୍ତି। ସବୁଠୁ ପ୍ରଶ୍ନ ହେଲା, ଏତେ ଘଟଣା ଘଟିବା ପଛରେ ଜିଲ୍ଲା ପ୍ରଶାସନର ନଜର କେମିତି ପଡ଼ିଲା ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ତେବେ ମୁଁ ପୁଣି ଥରେ କହି ରଖେ, ତେବେ ବର୍ତ୍ତମାନ ଭଳି ସାମ୍ପ୍ରତିକ ପରିସ୍ଥିତିରେ କେନ୍ଦୁଝର ଭଳି ଏକ ପଛୁଆ ଜିଲ୍ଲାରେ ମାଇନ୍ସ, ମିନେରାଲ୍ସ ଏବଂ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ ପରିପୂର୍ଣ୍ଣ ଥିବା ଏକ ଜିଲ୍ଲାରେ ଏଭଳି ଏକ ଅର୍ଦ୍ଧାହାର ଅନାହାର ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିବା ସହ ଚାରିଜଣ ଅନାଥ ଶିଶୁ ଭୋକରେ ଆଉଟୁ ପାଉଟୁ ହେବା ଘଟଣା ରାଜ୍ୟବ୍ୟାପୀ ହେଉଥିବା ବେଳେ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନଜରକୁ କେମିତି ଆସିଲା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଜାଣିପାରିଲେ ନାହିଁ, ତାହା ବଡ଼ ମୂଳ ପ୍ରଶ୍ନ। ଏହାକୁ ନେଇ ଯେଉଁ ଅଧିକାରୀମାନେ ଅବହେଳା କଲେ, ପରିବାରକୁ ଅଣଦେଖା କଲେ, ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା, ତା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଉଦାସୀନତା ରହିଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ମୁଁ ପୁନର୍ବାର କହି ରଖେ, ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଜଜମେଣ୍ଟ ସମ୍ପର୍କରେ ପୁନର୍ବାର ମୁଁ ଏଠି କହି ରଖେ, PUCL versus union of India କେସ୍ରେ ଅନାହାର ସମସ୍ୟାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଦେଇଛନ୍ତି ବା ଜଜମେଣ୍ଟ ଅର୍ଡ଼ରକୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ମୋତେ ଲାଗୁଛି 30ଟା ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ଏମାନେ ବୋଧେ ଜଜମେଣ୍ଟଟାକୁ ଠିକ୍ ଭାବରେ ଆନାଲିସିସ୍ କରୁନାହାନ୍ତି। ଟାଇମ୍ ଟୁ ଟାଇମ୍ ତାର ମନିଟରିଂ ଯେଭଳି ହେବା କଥା ହେଉନାହିଁ। ତେଣୁ ମୁଁ ଭାବୁଛି ଏଭଳି ସମସ୍ୟା ଦିନକୁ ଦିନ ଲାଗି ରହୁଛି। ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଟାଇମଲି ମନିଟରିଂ କରାଯାଉଥାନ୍ତା, କେଉଁଝର ଭଳି ଗୋଟେ ପଛୁଆ ଜିଲ୍ଲାରେ ଏଭଳି ଅନାହାର ସମସ୍ୟା ଦେଖିବାକୁ ମିଳିନଥାନ୍ତା। ଏସବୁ ଘଟଣାରେ ତମାମ ଘଟଣାକୁ ଯଦି ଆନାଲିସିସ୍ କରାଯାଏ ବା ସମୀକ୍ଷା କରାଯାଏ, ଏଭଳି ଘଟଣାରେ ରାଜନୈତିକ ଇଚ୍ଛାଶକ୍ତି, ପ୍ରଶାସନିକ ଇଚ୍ଛାଶକ୍ତିର ଘୋର ଅଭାବ ରହିଥିବା ନେଇ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ମୁଁ ଗୋଟେ ଉପସଂହାରରେ ପହଞ୍ଚିବି ଏବଂ କିଛି ପ୍ରସ୍ତାବ ରଖିବି ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ। ଜିଲ୍ଲାପାଳ କେନ୍ଦୁଝର ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କେନ୍ଦୁଝର ଏବଂ ITDA, integrated tribal development agency ବୋଲି ଯେଉଁଠି କୁହାଯାଉଛି, ତାଙ୍କ ତରଫରୁ କୌଣସି ତତ୍ପରତା ମଧ୍ୟ ପ୍ରକାଶ ପାଉନାହିଁ। ଇଏ ବଡ଼ ଦୁଃଖର କଥା। ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଇଏ ଯେଉଁ ଟ୍ରାଇବାଲ ମାନଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ଚିନ୍ତା କରିବା କଥା, ଏମାନେ ଯଦି କରୁଥାନ୍ତେ ତେବେ ଏଭଳି ମଧ୍ୟ ଗୋଟେ ଅନାହାର ସମସ୍ୟା ଦେଖା ଦେଇନଥାନ୍ତା। ତେଣୁ ମୁଁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏକ ପ୍ରସ୍ତାବ ରଖେ ଯେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଜଜମେଣ୍ଟ ଅର୍ଡ଼ରକୁ ଟାଇମ୍ ଟୁ ଟାଇମ୍ ସଠିକ୍ ଭାବରେ ମନିଟରିଂ କରାଯାଉ। ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ଫୁଡ଼୍ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ସଠିକ୍ ଭାବରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦିଆଯାଉ। ଏବଂ ଯେହେତୁ କେନ୍ଦୁଝର ଭଳି ଗୋଟେ ପଛୁଆ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ପରିବାରରୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରେ ଅଧିଷ୍ଠିତ ହୋଇଛନ୍ତି, ଆମେ ଭାବୁଛୁ ନିଶ୍ଚିତ ଭାବରେ ସେ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଲୋକମାନଙ୍କର ସମସ୍ୟା ପ୍ରତି ନିଶ୍ଚିତ ଭାବରେ ଅବଗତ ଥିବେ ଏବଂ ଶିଶୁ ସୁରକ୍ଷା ୟୁନିଟ୍ର ଯେଉଁମାନେ କର୍ମକର୍ତ୍ତା ୟା ଉପରେ ଯଥେଷ୍ଟ ଧ୍ୟାନ ଦେବେ। ଏବଂ ଶିଶୁ ସୁରକ୍ଷା କମିଶନ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ପିପୁଲ୍ସ ଭଏସ୍ ଡିଜିଟାଲ ମିଡ଼ିଆର ଅଭିଯୋଗକୁ ନେଇ ଯେଉଁଭଳି ପଦକ୍ଷେପ ଗ୍ରହଣ କରିଛନ୍ତି, ଆମେ ପିପୁଲ୍ସ ଭଏସ୍ ପକ୍ଷରୁ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଆମେ ଆସ୍ଥା ପ୍ରକଟ କରୁଛୁ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ସେ ନିଶ୍ଚିତ ଭାବରେ ସଠିକ୍ ନ୍ୟାୟ ପ୍ରଦାନ କରିବେ ଅନାହାର ସମସ୍ୟାରେ ଜଡ଼ିତ ଥିବା ପରିବାରକୁ। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣା ପ୍ରତି କେତେ ଦୂର ଯତ୍ନବାନ ହେଉଛନ୍ତି ଏବଂ ଏ ପୀଡ଼ିତ ପରିବାର ପ୍ରତି କେତେ ଦୂର ନ୍ୟାୟ ପହଞ୍ଚାଇ ପାରୁଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ପୁଣି ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ପ୍ରସଙ୍ଗରେ ଆପଣଙ୍କ ପାଖରେ ଉପସ୍ଥାପନ ହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରହୁଛି, ନମସ୍କାର।